चैनल को सब्सक्राइब करंतु नुवा नुवा वीडियो पाया पई आ पाखर थीवा जो बेल आइकन नि दुक्सनि ताको क्लिक कर देनु जा फल रे आपन मो वीडियो टिकु प्रथमे देखि परिबे। नमस्कार मैं रवि मिश्रा स्वागत करछु आपन मो चैनल को। तो आज जो टॉपिक टी अछि आज टिकटॉक वर्सेस यूट्यूब को लेके ही अछि। एबे जो रिसेंटली टॉपिक चल छि ता पर अछि ता पर आपन डिटेल देबी तो जानिया पई पूरा वीडियो को देखंतु। आ हाँ जब प्रथम थोड़ा आप चैनल को आसान चैनल को सब्सक्राइब करा जमार भूलुनि। भिडियो भल लगे लाइक करेंगे आज आप क्यारि मिनारे सपोर्टर अच्छा तेज़े मुझे टैग कहि एवं जो कौन से भिडियो करूँ कि जहाँ भी करूँ से टैग यूज करी क्यारि मिनारे को सपोर्ट करूँ। तो टॉपिक उपरको आम जो जा अमित सिद्दीकी जो अच्छा शो कल टिकटॉक स्टार से कौन कले जो टिकटॉक अच्छे से आकाउंट से गोटे भिडियो अपलोड कर जोटा कि यूट्यूब रोस्टिंग स्टार अच्छा ତାଙ୍କ ମାନଙ୍କୁ ଅପମାନ କରିକି ବା ୟୁଟ୍ୟୁବର ଯେତେ ବି ଅଛନ୍ତି ତାଙ୍କୁ ଅପମାନ କରିକି ଗୋଟେ ଭିଡ଼ିଓ ପକେଇଲେ। ତ ତାକୁ ନେଇକି ଯେଉଁ ଅଛନ୍ତି କ୍ୟାରି ମିନର ଯିଏକି ଆମର ଇଣ୍ଡିଆର ସବୁଠୁ ବଡ଼ ରୋଷ୍ଟିଂ ଷ୍ଟାର୍ ବହୁତ କମ୍ ଏଜ୍ରେ ସେ ସଫଳତା ପାଇଥିଲେ। ତ ସେ କ'ଣ କଲେ ନା ସେଇ ଭିଡ଼ିଓକୁ ନେଇକି ରୋଷ୍ଟିଂ କଲେ ଆଉ ସେଇ ଭିଡ଼ିଓକୁ ଯେତେବେଳେ ପୋଷ୍ଟ କଲେ 5 ମିଲିୟନ୍ ଅଧିକା ଭ୍ୟୁ ଗଲା 4 ଘଣ୍ଟା ଭିତରେ। ତ ସେଇ ଯେଉଁ ଭିଡ଼ିଓ ଅଛି ଧୀରେ ଧୀରେ ବଢ଼ିକି 16 ମିଲିୟନ୍ 17 ମିଲିୟନ୍ 21 ମିଲିୟନ୍ ପରେ ବି ଭ୍ୟୁ ଗଲା। ତ ଏବେ ୟୁଟ୍ୟୁବ୍ କ'ଣ କଲା ନା ସେଇ ଭିଡ଼ିଓକୁ ଡିଲିଟ୍ ମାରିଦେଇଛି ତାଙ୍କ ଆକାଉଣ୍ଟରୁ ବା ବ୍ୟାନ୍ କରି ସେ ଭିଡ଼ିଓକୁ। କାରଣ ରୋଷେଇଛି ଯେ ଏଇଟା ଯେଉଁ ୟୁଟ୍ୟୁବ୍ ଗାଇଡ଼ଲାଇନ୍ ଅଛି ତାକୁ ଭାଇଲେଣ୍ଟ କରୁଛି ବା ତାକୁ ଭାଙ୍ଗିଛି ସେଇଥିପାଇଁ ସେ ଭିଡ଼ିଓକୁ ଡିଲିଟ୍ ହେଇଛି। ତ ତାକୁ ନେଇକି ଏବେ ତାଙ୍କ ଟ୍ୱିଟର ଆକାଉଣ୍ଟ ବି ଜିରୋ ହେଇଯାଇଥିଲା କିନ୍ତୁ ଟ୍ୱିଟରରେ ଏବେ ଯେଉଁ ଟ୍ରେଣ୍ଡ ଚାଲିଛି ହାସ୍ଟ୍ୟାଗ୍ କ୍ୟାରି ମିନତି ଜଷ୍ଟିସ୍ ଫର୍ କ୍ୟାରି ମିନତି ତାକୁ ନେଇକି ବାଧ୍ୟ ହୋଇକି ଟ୍ୱିଟର ଆକାଉଣ୍ଟ ଏବେ ତାଙ୍କର ପୁଣି ଆଉ ଥରେ ଚାଲୁ ହେଲା। ତ ଏବେ ବି ଚାଲିଛି ଯଦି ଆପଣ ଚାହିଁଲେ ବି ତାଙ୍କୁ ସପୋର୍ଟ କରିବାକୁ ଚାହୁଁଛନ୍ତି ଆପଣ ହାସ୍ଟ୍ୟାଗ୍ ୟୁଜ୍ କରିକି ଯେତେବେଳେ ବି ଯାହା ବି ପୋଷ୍ଟ କରୁଛନ୍ତି ହାସ୍ଟ୍ୟାଗ୍ ୟୁଜ୍ କରିକି ତାଙ୍କୁ ସପୋର୍ଟ କରିପାରିବେ। ହାସ୍ଟ୍ୟାଗ୍ କ୍ୟାରି ମିନତି ହାସ୍ଟ୍ୟାଗ୍ ଜଷ୍ଟିସ୍ ଫର୍ କ୍ୟାରି ମିନତି ମୁଁ ଆପଣଙ୍କୁ ତଳେ ସ୍କ୍ରିନ୍ରେ ଯେଉଁ ଦେଉଛି ସେଗୁଡ଼ାକୁ ୟୁଜ୍ କରି ତାଙ୍କୁ ସପୋର୍ଟ କରିପାରିବେ ଯଦି ଆପଣ ଚାହୁଁଛନ୍ତି। ତ ତା'ପରେ ନେକ୍ସଟ ଅପସନ୍ ଆସିବା ଯେ କାହିଁକି ହେଲା ଡିଲିଟ୍। ତ ଡିଲିଟ୍ ହେବାର 2-3 କାରଣ ବି ହୋଇପାରେ। ଗୋଟେ ହେଉଛି ଯେ ପ୍ରଥମତଃ ଯେ ୟୁଜ୍ ଯାହା ଜଣାପଡ଼ୁଛି ଏଇ ଜିନିଷକୁ ନେଇକି ଯେଉଁ ରହି ଜେଣ୍ଡର ଅପସନ୍କୁ ନେଇକି ଯେତେବେଳେ ଯାଇକି କମ୍ୟୁନିଟି ମାନ ସେଇ ଜେଣ୍ଡର କମ୍ୟୁନିଟିକୁ ଯାଇକି ଯୋଗାଯୋଗ କରାହେଲା ଆଉ ତାଙ୍କ ଦିଆହେଲା ଯେ ସେମାନେ କେସ୍ କରିବା ପାଇଁ ସେମାନେ କେସ୍ କଲେ। କେସ୍ କଲା ପରେ ଯେଉଁ ଅଛି ୟୁଟ୍ୟୁବ୍ ତରଫରୁ ଏ ଭିଡ଼ିଓକୁ ଡିଲିଟ୍ କରାଯାଇଛି ଯେ ଜେଣ୍ଡରକୁ ଆବ୍ୟୁଜ୍ କରାହେଉଛି ବା ସେଇ ଗାଇଡ଼ଲାଇନ୍କୁ ତ ଭାଇଲେଟ୍ କରୁଛି ସେୟା କରିକି ସେ ଭିଡ଼ିଓକୁ ଡିଲିଟ୍ କରାଯାଇଛି ସେଇଟା ହେଇପାରେ। ସେକେଣ୍ଡ ବି ହେଇପାରେ ଯେଉଁଟାକି ସବୁଠୁ ପପୁଲାର ଭିଡ଼ିଓ କମ୍ ସମୟ ଭିତରେ ହେବାକୁ ଯାଉଥିଲା କମ୍ ସମୟ ଭିତରେ ବେଶୀ ୱାଚ୍ ହେବାର ଆଉ ବେଶୀ ଲାଇକ୍ରେ ହେବାକୁ ଯାଉଥିଲା ଯାହାଫଳରେ ୟୁଟ୍ୟୁବ୍କୁ ବହୁତ ପଇସା ଦେବାକୁ ପଡ଼ିଥାଏ କ୍ୟାରିମିନତିକୁ। ତ ସେଥିପାଇଁ ବି ହୁଏ ଭିଡ଼ିଓକୁ ଡିଲିଟ୍ କରାଯାଇପାରେ ନହେଲେ ନାହିଁ ଅଲଗା ଗୋଟେ କାରଣ ବି ହେଇପାରେ ଯେ ପଇସା ଯେଉଁ ଜିନିଷ ଅଛି ସେଇ ଜିନିଷକୁ ବି କରିକି ଏଇ ଜିନିଷକୁ କରିଦିଆଯାଇଥାଏ ପାରେ ଡିଲିଟ୍ କରିଦିଆଯାଇଥାଏ ଏବଂ ରିଭେଞ୍ଜ ନେବା ପାଇଁ। ତ ଆପଣ ଭାବୁଥାଇ ପାରନ୍ତି ଯେ କେଉଁ ଜିନିଷରେ ଏଇଟା ହେଇଛି କ'ଣ ଜିନିଷକୁ କେନ୍ଦ୍ର କରିକି ଏଇଟା ହେଇଛି। ତ ଆପଣଙ୍କୁ କ'ଣ ଲାଗୁଛି ଯେ କ'ଣ ପାଇଁ ଯେଉଁ କ୍ୟାରିମିନତି ଭିଡ଼ିଓ ଡିଲିଟ୍ କରାଯାଇଛି କ'ଣ କାରଣ ହେଇପାରେ ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ ଆପଣଙ୍କୁ ଯାହା ଲାଗୁଛି। ତ ପ୍ରଥମତଃ ମୋ ଆଜି ଭିଡ଼ିଓ କରିବାର ଟପିକ୍ର ମତଲବ ହିଁ ହେଉଛି ଯେ ସବୁ ୟୁଟ୍ୟୁବର ମାନେ ଯଦି ଅଛନ୍ତି ଯେତେ ବି କ୍ୟାରିମିନତି ପସନ୍ଦ କରୁଛନ୍ତି ଯେତେ ବି ୟୁଟ୍ୟୁବ୍ ପସନ୍ଦ କରୁଛନ୍ତି ଆପଣ ପ୍ରଥମତଃ ଜଷ୍ଟିସ୍ ଫର୍ କ୍ୟାରିମିନତି ହାସ୍ଟ୍ୟାଗ୍ ୟୁଜ୍ କରି ତାଙ୍କୁ ସପୋର୍ଟ କରନ୍ତୁ କାରଣ ଏବେ ନିହାତି ଭାବେ ତାଙ୍କୁ ସପୋର୍ଟ ଦରକାର କାରଣ ରୋଷ୍ଟିଂ ଯେଉଁ ରହିଛି ରୋଷ୍ଟିଂ ଦ୍ୱାରା ହିଁ ଗୋଟେ ଯେକୌଣସି ଲୋକ ହେଉ ସେ ଫେମସ୍ ହେବ ଆଉ ତା ଆକାଉଣ୍ଟରେ ଭ୍ୟୁ ଅଧିକା ଯିବ ସେଇଥିପାଇଁ ରୋଷ୍ଟିଂଟା ହେଉଛି ନିହାତି ଭଲ। ହଁ କମେଡ଼ି ରୋଷ୍ଟିଂଟା ଗୋଟେ କମେଡ଼ି ତେଣୁ ଏହାକୁ ସିରିୟସ୍ଲି ନେବାର କୌଣସି ଆବଶ୍ୟକତା ନାହିଁ ଫର୍ ଏଣ୍ଟରଟେନମେଣ୍ଟ। ତ ଏମିତି ବହୁତ ଆଗକୁ ରୋଷ୍ଟିଂ ହେଇଛି ଆଉ ଏଇ ରୋଷ୍ଟିଂ ନେଇ ବହୁତ ବି ଛୋଟ ଛୋଟ ଷ୍ଟାର୍ ବଡ଼ ହେଇଛନ୍ତି ତାକୁ ଏତେ ସିରିୟସ୍ଲି ନେବାର କୌଣସି ଆବଶ୍ୟକତା ନାହିଁ। ତେଣୁ ରୋଷ୍ଟିଂ ଭିଡ଼ିଓକୁ ସପୋର୍ଟ କରିବା ନିହାତି ଦରକାର ଯେତେବେଳେ ଆପଣ ବାହାର ଯେଉଁ କଣ୍ଟ୍ରି ଅଛି ସେମାନେ ଇଣ୍ଡିଆ ଆଉ ଇଣ୍ଡିଆକୁ ନେଇକି ରୋଷ୍ଟିଂ କରୁଛନ୍ତି ଆପଣ ତାକୁ ସପୋର୍ଟ କରୁଛନ୍ତି ଯେମିତିକି ପିଡ଼ୁଦି ପାଏ ହେଉ କି ଏମିତି ବହୁତ ଅଛନ୍ତି ରୋଷ୍ଟର ତାଙ୍କୁ ସପୋର୍ଟ କରୁଛନ୍ତି କିନ୍ତୁ ହୁଏତ ଇଣ୍ଡିଆର ଷ୍ଟାର୍ ଯେଉଁମାନେ ତାଙ୍କୁ ସପୋର୍ଟ କରୁନାହାନ୍ତି ତେଣୁକରି ସପୋର୍ଟ କରନ୍ତୁ ଆଉ ଯେଉଁ ଅଛି ୟୁଟ୍ୟୁବ୍ ଭିଡ଼ିଓକୁ ବା ୟୁଟ୍ୟୁବ୍ ଷ୍ଟାର୍ଙ୍କୁ ନିହାତି ଭାବେ ଉପରକୁ ଆଣନ୍ତୁ। ତ ହଁ ଯଦି ଆପଣ ଚାହୁଁଛନ୍ତି ଯେ ଟିକ୍ଟକ୍ରେ କେମିତି ଯାଇକି ଆପଣ ତାଙ୍କ ରିଭେଞ୍ଜ ନେବେ ତ ତାହେଲେ ଯାଇକି ସେଇ ରହିଛି ଟିକ୍ଟକ୍ ଆକାଉଣ୍ଟକୁ ଯାଇକି ଡିସ୍ଲାଇକ୍ କରନ୍ତୁ ଯେତେ ପାଉଛନ୍ତି। ତ ଲାଷ୍ଟରେ ମୁଁ ଏତିକି କହିବି ଯେ ମୁଁ ଟିକ୍ଟକ୍ର ବିରୁଦ୍ଧରେ ନୁହେଁ କି ଟିକ୍ଟକ୍ ଆପ୍କୁ ବିରୁଦ୍ଧ କାରଣ ମୁଁ ନିଜେ ବି ଟିକ୍ଟକ୍ କରୁଛି ଆଉ ବହୁତ ଭଲ ଭଲ ଷ୍ଟାର୍ ଅଛନ୍ତି ଯିଏକି ଟିକ୍ଟକ୍ରେ ବହୁତ ଭଲ ଭଲ ଭିଡ଼ିଓ କରନ୍ତି ଯେମିତିକି ଆମର ଓଡ଼ିଆରେ ପ୍ରଥମତଃ ମୁଁ ହିନ୍ଦୀ ଆଡ଼େ ଯିବିନି ଓଡ଼ିଆରେ ମୁଁ ଫାଷ୍ଟ ଯିବି ତ ଶାନ୍ତୁ ଭାଇ ଅଛନ୍ତି ତ ଅନୁଭଳିଆ ବଣ୍ଟି ସିଏ ବି ଅଛନ୍ତି ତା'ପରେ ଚନ୍ଦନ ମିଶ୍ର ଯିଏକି ମୋ ଅଲ୍ ଟାଇମ୍ ଫେଭରାଇଟ୍ କମେଡ଼ି ଷ୍ଟାର୍ ତ
बहुत बहुत भल जो अच्छा टिकटक स्टार अच्छा जो मैंने कि भल भिड कंटेन्ट कर बहुत परिश्रम करें तो केवे भी भूली हेनी असम्मान करहबनी से किसी करूना कि हाँ यहाँ भी सत कथ टिकटक एमती भी किसी भिड अच्छी नो कंटेन्ट कंटेन्ट किसी ना कि भिड भाइराल होते आप खराब भी कहते से भिड भी भाइराल हो तो ये टाइम आसी भल कंटेन्ट को सपोर्ट कर से जिनको आगे नि अजथा भिड को सपोर्ट करनी कंट्रावर्सियल वीडियो को सपोर्ट करनी तो एबे टाइम आसी भल जिन सपोर्ट कर उठा आ हाँ क्यारी विनती को भी सपोर्ट करने को जमार भूलत कारण सी भी यूट्यूब्र स्टार भल स्टार बहुत कम समय से बहुत टैलेंट बल तो अर्जन कर सपोर्ट करूँ तो मो भिडियो जब भल लगे लाइक करेंगे आ हाँ सेयार बटन जब चाहते सेयार भी जाइपारे सेयार बटन को जाकि आदि कमेंट बॉक्स में जनइबे जे आपन कौन लगुच कारण अच्छी जे आप वीडियो रिलीज होती ता विषय में आप मतामत दे पारे रही जय जगन्नाथ भले रुहतु भले रहा दिखाँ लास्ट गर्लफ्रेंड तो ध्यान।